ଜୟ ଜଗନ୍ନାଥ ସାଙ୍ଗମାନେ, ସାଗରିକା ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏଇଠି ଦେଖିପାରୁଥିବେ ଆପଣମାନେ, ମୁଁ ଏବେ ଶିବ ମନ୍ଦିର ଆସିଛି, କିନ୍ତୁ ମନ୍ଦିର ଏବେ ବନ୍ଦ ଅଛି, କାରଣ ପାଖରେ ବିଷ୍ଣୁ ମନ୍ଦିର ହେଉଛି। ସେଠି ଆଜି ବିଷ୍ଣୁ ମନ୍ଦିରରେ ପ୍ରତିଷ୍ଠା ହେବ, ଭଗବାନ ବିଷ୍ଣୁଙ୍କର ପ୍ରାଣ ପ୍ରତିଷ୍ଠା ଅଛି ଆଜି। ଏଠି ଦେଖିପାରୁଥିବେ ମନ୍ଦିରଟି କେତେ ସୁନ୍ଦର ଦେଖାଯାଉଛି, ପୁରା ଗୋଲ୍ଡେନ୍ କଲର୍ର କଲର୍ ଦିଆହେଇଛି ଆଉ ଗୋଲ୍ଡେନ୍ ଆଉ ହ୍ୱାଇଟ୍ କଲର୍ର କଲର୍ ଦିଆହେଇଛି। କେତେ ସୁନ୍ଦର ଭାବରେ ସଜେଇଛନ୍ତି ମନ୍ଦିରଟିକୁ। ଇଏ ହେଉଛି ଶିବ ମନ୍ଦିର, ତା ସାଇଡ଼୍ରେ ବିଷ୍ଣୁଙ୍କ ମନ୍ଦିର ଅଛି। ଦେଖିପାରୁଥିବେ ଏଠି ହୋମ ଚାଲିଛି, ମାନେ ଯଜ୍ଞ ଚାଲିଛି ଏଠି। ଏଇଟା ହେଉଛି ବିଷ୍ଣୁଙ୍କ ମନ୍ଦିର, କେତେ ସୁନ୍ଦର ଭାବରେ ଫୁଲ ଦେଇକି ସଜା ହେଇଛି ନା। ଏବେ ପ୍ରାଣ ପ୍ରତିଷ୍ଠା ହେଇନି, ହୋମ ଚାଲିଛି ଏଠି। 4 ଦିନ ପୂଜା ଚାଲିବ। ଦେଖିପାରୁଥିବେ କେତେ ଲୋକ ବସିଛନ୍ତି ହୋମରେ। ଏବେ ଏଠି ଦେଖିପାରୁଥିବେ କଳସୀ ବସା ହେଇଛି, ସମସ୍ତଙ୍କର ଘରେ ଘରେ କଳସୀ ବସା ହେଇଛି। ଏବେ ମୁଁ ଯାଉଛି ସାଇବାବାଙ୍କ ମନ୍ଦିରକୁ। ସେ ପାଖରେ ସାଇବାବାଙ୍କ ମନ୍ଦିର ଥିଲା, ସେଥିପାଇଁ ଆମେ ସମସ୍ତେ ବାହାରି ପଡ଼ିଲୁ ସାଇବାବାଙ୍କ ମନ୍ଦିର ଦର୍ଶନ କରିବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ମନ୍ଦିର ଭିତରକୁ ଦେଖିପାରୁଥିବେ ସମସ୍ତେ ଯାଇକି ଦର୍ଶନ କରୁଛନ୍ତି। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି ନା ଆମ ସାଇବାବା। ଦେଖିପାରୁଥିବେ ସାଇବାବାଙ୍କ ମନ୍ଦିର କେତେ ସୁନ୍ଦର ଭାବରେ ସଜା ହେଇଛି, କେତେ ଗଛ ପତ୍ର ଲାଗିଛି। ଏଇଟା ଦେଖନ୍ତୁ କେତେ ବଡ଼ ହଲ୍ ହେଇଛି, ଲୋକମାନେ ବସିବା ପାଇଁ ବହୁତ ଭଲ ଜାଗା କରିଛନ୍ତି। ଏଠି ଆମେ ସମସ୍ତେ ଠାକୁରଙ୍କୁ ପ୍ରଣାମ କଲୁ, ତାପରେ ବାହାରକୁ ଆସିଲୁ ଟିକେ ବଗିଚା ବୁଲିବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଏଠି ଛୋଟ ଛୁଆଙ୍କ ପାଇଁ ଦୋଳି ଲାଗିଛି। ଏଇ ପାଖରେ ସାମ୍ନାଟାରେ ଅଛି ହନୁମାନଙ୍କ ମନ୍ଦିର, ମୁଁ ଲାଷ୍ଟରେ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ ଏଇଠି ଗଛ ମୂଳେ ଠାକୁର ଅଛନ୍ତି, ଆଉ ଏଠି ହେଉଛନ୍ତି ଆମର ହନୁମାନଙ୍କ ମନ୍ଦିର ଅଛି।